ଗୋଟେ ଥର ଫୁଲକୋବିକୁ ଏମିତି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଫୁଲକୋବିକି ଛୋଟ ଛୋଟ କାଟି ଲୁଣ ହଳଦୀ ଦେଇ ସୋରିଷ ତେଲରେ ଭାଜି ନେବା। ଧନିଆ, ଜିରା, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, କାଜୁ ଦୁଇ ଚାରି ଖଣ୍ଡ, ଶୁଖିଲା ଲଙ୍କା, ରସୁଣ, ପିଆଜ, ଟମାଟୋ ଆଉ ଛୋଟ ଖଣ୍ଡେ ଅଦା, ହାଫ୍ ଚାମଚ ତେଲ ଦେଇ ସବୁ ମସଲା ତକ ଲୁଣ ଆଉ ପାଣି ଦେଇ ସିଝେଇ ଦେବା। 5 ମିନିଟ୍ ଘୋଡ଼େଇକି ସିଝେଇ ଦେଲା ପରେ ତାକୁ ଥଣ୍ଡା କରି ସାଇଡ଼୍ରେ ରଖିନେବା। ତା ଭିତରେ ଆମର କୋବି ଭଜା, ଆଳୁ ଭଜା ସବୁ ହେଇଗଲା। ଲୁଣ ହଳଦୀ ଦେଇକି ଭଜା ହେଇଗଲା ପରେ ଦେଖିଲା ବେଳକୁ ମସଲାଟା ବି ଥଣ୍ଡା ହେଇଗଲାଣି। ତାକୁ ଟିକେ ଭଲରେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ସୋରିଷ ତେଲରେ ବଟା ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ ହିଁ ଦିଆହେବ, କାହିଁକିନା ମସଲା ସିଝେଇଲା ବେଳେ ଆମେ ଲୁଣ ଦେଇ ଦେଇଛନ୍ତି, ଆଉ କିଛି ବି ମସଲା ଦରକାର ନାହିଁ। ଟିକେ କସୁରୀ ମେଥି ପକାଇବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍। ଆଉ ସିଝି ଯାଇଛି ଯେହେତୁ ମସଲାଟା, ଆମର କଷେଇବା ପାଇଁ ବି ବେଶୀ ଟାଇମ୍ ଲାଗିବନି। ତାପରେ କୋବି ଆଳୁକୁ ଦେଇ ଆଉ 5 ମିନିଟ୍ ସନ୍ତୁଳି ଦେଲା ପରେ ଗରମ ମସଲା, ଧନିଆ ପତ୍ର ଦେଇ ଆପଣଙ୍କର ରେଡ଼ି ହେଇଯିବ ନୂଆ ଷ୍ଟାଇଲରେ କୋବି କଷା। ଗୋଟେ ଥର ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ।